ଚଳିତ ଆଇପିଏଲ୍ରେ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଛି ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସଠାରୁ ପରାସ୍ତ ହୋଇ ବାଦ୍ ପଡ଼ିଛି ବାଙ୍ଗାଲୋର। ବିରାଟ ବ୍ୟକ୍ତିଗତ ଭାବେ ଏହି ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଥିବା ସତ୍ତ୍ୱେ ଆର୍ସିବି ପରାସ୍ତ ହୋଇଛି। ପ୍ରଥମେ ବ୍ୟାଟିଂ କରି ଆର୍ସିବି ନିର୍ଦ୍ଧାରିତ ଓଭରରେ 197 ରନ୍ କରିଥିଲା। ଦଳ ପକ୍ଷରୁ ବିରାଟ କୋହଲି 61 ବଲ୍ରୁ ଚମତ୍କାର ଶତକ ହାସଲ କରିଥିଲେ। ଅନ୍ୟ କେହି କ୍ରିଜ୍ରେ ଅଧିକ ସମୟ ତିଷ୍ଠି ପାରିନଥିଲେ। 198 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ରିଦ୍ଧିମାନ ଶାହାଙ୍କ ୱିକେଟ୍ ହରାଇଥିଲା ଗୁଜରାଟ। କିନ୍ତୁ ଏହାପରେ ଗିଲ୍ ଓ ବିଜୟ ଶଙ୍କରଙ୍କ ସୋ ଦେଖିବାକୁ ମିଳିଥିଲା। ଶୁଭମାନ ଗିଲ୍ ମାତ୍ର 52 ବଲ୍ରୁ 104 ରନ୍ ସ୍କୋର କରିଥିଲେ। ସେହିପରି ବିଜୟ ଶଙ୍କର ମଧ୍ୟ 35 ବଲ୍ରୁ 53 ରନ୍ କରିଥିଲେ। ଗତକାଲି ଖେଳାଯାଇଥିବା ପ୍ରଥମ ମୁକାବିଲାରେ ବାଜି ମାରି ନେଇଛି ମୁମ୍ବାଇ ଇଣ୍ଡିଆନ୍ସ। ଏହା ସହ ବାଙ୍ଗାଲୋରର ପରାଜୟ ପରେ ପ୍ଲେ ଅଫ୍ରେ ପହଞ୍ଚି ଯାଇଛି ମୁମ୍ବାଇ। ଆସନ୍ତା 24 ତାରିଖରେ ଲକ୍ଷ୍ନୌ ସୁପର ଜାଏଣ୍ଟ ସହ ଏଲିମିନେଟର ଖେଳିବ ମୁମ୍ବାଇ। ପ୍ରଥମେ ବ୍ୟାଟିଂ କରି ସନ୍ରାଇଜର୍ସ ହାଇଦ୍ରାବାଦ 201 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ମୟଙ୍କ ଅଗ୍ରୱାଲ 46 ବଲ୍ରୁ 83 ରନ୍ ଓ ବିଭ୍ରାନ୍ତ ଶର୍ମା 47 ବଲ୍ରୁ 69 ରନ୍ କରିଥିଲେ। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ଧମାକେଦାର ବ୍ୟାଟିଂ କରିଥିଲା। ଦଳ ପକ୍ଷରୁ କ୍ୟାମେରନ୍ ଗ୍ରୀନ୍ ମାତ୍ର 47 ବଲ୍ରୁ 100 ରନ୍ କରି ଅପରାଜିତ ରହିଥିଲେ। ଅଧିନାୟକ ରୋହିତ ଶର୍ମା 37 ବଲ୍ରୁ 56 ରନ୍ କରିଥିଲେ। ଗତକାଲି ମ୍ୟାଚ୍ରେ ଶତକ ହାସଲ କରିବା ପରେ ବିରାଟ କୋହଲି ଆଇପିଏଲ୍ରେ ସର୍ବାଧିକ ଶତକ କରିବାର ରେକର୍ଡ କରିଛନ୍ତି। ଗୁଜରାଟ ଟାଇଟନ୍ସ ବିପକ୍ଷରେ ଅନ୍ତିମ ଲିଗ୍ ମ୍ୟାଚ୍ରେ ଶତକ ହାସଲ କରିଥିଲେ କୋହଲି। 61 ବଲ୍ରୁ 101 ରନ୍ କରିଥିଲେ ବିରାଟ। କ୍ରମାଗତ ଭାବେ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ଶତକ ହାସଲ କରିଥିଲେ କୋହଲି। ଏହା ପୂର୍ବରୁ ସେ ଗତ ଗୁରୁବାରରେ ସନ୍ରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ 63 ବଲ୍ରୁ 100 କରିଥିଲେ। ଗତକାଲି ମ୍ୟାଚ୍ରେ ଶତକ ହାସଲ କରିବା ଫଳରେ ବିରାଟ ଆଇପିଏଲ୍ରେ ସର୍ବାଧିକ ଶତକ ହାସଲକାରୀ ହୋଇଛନ୍ତି। ସେ ସର୍ବମୋଟ 237 ମ୍ୟାଚ୍ ଖେଳି 7 ଶତକ ହାସଲ କରିଛନ୍ତି। ତାଙ୍କ ପଛକୁ କ୍ରିସ୍ ଗେଲ୍ 6 ଶତକ ସହ ଦ୍ୱିତୀୟ ଓ ଜୋସ୍ ବଟଲର 5 ଶତକ ସହ ତୃତୀୟ ସ୍ଥାନରେ ରହିଛନ୍ତି।